ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ମୋ ତରଫରୁ ଏକ ଛୋଟ କବିତାଟିଏ ପଢ଼ି ଶୁଣାଇବା ପାଇଁ ଚାହୁଁଛି। କବିତାର ଶୀର୍ଷକ ହେଉଛି ମୋ ପାଇଁ ଲୋଡ଼ା। କବିତାର ଶୀର୍ଷକ ମୋ ପାଇଁ ଲୋଡ଼ା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମନ ଦେଇ ଶୁଣିବେ ଏବଂ କବିତାଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁଗଣ, ଛପର ଛାଉଣି ଘରଟିଏ ଲୋଡ଼ା, ଲୋଡ଼ା ସୁନ୍ଦର ସଂସାର। ଛପର ଛାଉଣି ଘରଟିଏ ଲୋଡ଼ା, ଲୋଡ଼ା ସୁନ୍ଦର ସଂସାର। ରାଜମହଲର ସୁଖ ବିଳାସକୁ ଦୂରୁ କରଇଁ ଜୁହାର। ରାଜମହଲର ସୁଖ ବିଳାସକୁ ଦୂରୁ କରଇଁ ଜୁହାର। ପିଜା ବିରିୟାନୀ ଖାଇବାକୁ ମୋର ତିଳେ ହେଲେ ଲୋଭ ନାହିଁ। ପିଜା ବିରିୟାନୀ ଖାଇବାକୁ ମୋର ତିଳେ ହେଲେ ଲୋଭ ନାହିଁ। ପଖାଳ ଭାତରେ ପିଆଜ ଲଗାଇ ଉଦର ମୋ ପୁରିଯାଇ। ପଖାଳ ଭାତରେ ପିଆଜ ଲଗାଇ ଉଦର ମୋ ପୁରିଯାଇ। ବିୟୁଟି ପାର୍ଲର ଯିବାକୁ ଚାହୁଁନି ଗାଁ ବାରିକଠୁ ବଳି। ବିୟୁଟି ପାର୍ଲର ଯିବାକୁ ଚାହୁଁନି ଗାଁ ବାରିକଠୁ ବଳି। ସୁନ ପାଉଡ଼ର ଅତର ଦୂରେଇ ବୁଲୁଥିବି ଧୂଳି ବୋଳି। ସୁନ ପାଉଡ଼ର ଅତର ଦୂରେଇ ବୁଲୁଥିବି ଧୂଳି ବୋଳି। ଲୋଭ ନାହିଁ କାର, ମଟର, ବାଇକ୍, ସୁନ ଗାଡ଼ିଟିଏ ହେଲେ ହେଲା। ଲୋଡ଼ା ନାହିଁ କାର୍, ମଟର, ବାଇକ୍, ସୁନ ଗାଡ଼ିଟିଏ ହେଲେ ହେଲା। ବାୟୁ ପ୍ରଦୂଷଣ ମୁକ୍ତ ମୁଁ କରିବି, ଶୁଭିବନି ହୋ ହାଲା। ବାୟୁ ପ୍ରଦୂଷଣ ମୁକ୍ତ ମୁଁ କରିବି, ଶୁଭିବନି ହୋ ହାଲା। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜିର କବିତାଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଏକ ସୁନ୍ଦର କବିତା ମାଧ୍ୟମରେ ଆଗାମୀ ସପ୍ତାହରେ। ଧନ୍ୟବାଦ। ଯଦି କବିତାଟି ଭଲ ଲାଗେ, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।